ମାନଙ୍କୁ ନେଇ ବଢ଼ିଲା କଳ୍ପନା ଜଳ୍ପନା। ଓଡ଼ିଆ ଝିଅ ହୋଇପାରନ୍ତି ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ। ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କୁ ଇଡିର ବାରମ୍ବାର ସମନ, ପଚରାଉଚରା ପାଇଁ ଡାକରା, ନାଟକୀୟ ଭାବେ ଅନ୍ତର୍ଦ୍ଧାନ ଓ ପୁଣି ଫେରିବା ଏହି ଚର୍ଚ୍ଚାକୁ ବଢ଼ାଇ ଦେଇଛି। ବିଶେଷ କରି 40 ଘଣ୍ଟାର ଲୁଚକାଳି ପରେ ରାଞ୍ଚିସ୍ଥିତ ନିଜ ବାସଭବନରେ ସବୁ ବିଧାୟକ ଏବଂ ବରିଷ୍ଠ ନେତାଙ୍କ ସହ ସାକ୍ଷାତ କରିବା ଏହି ଚର୍ଚ୍ଚାକୁ ଖୋରାକ ଯୋଗାଇଛି। ଆଉ ବୈଠକରେ ପତ୍ନୀ କଳ୍ପନା ଯୋଗଦେବା ରାଜନୀତି ମହଲରେ ତାଙ୍କୁ ନେଇ କଳ୍ପନା ଜଳ୍ପନାକୁ ବଢ଼ାଇ ଦେଇଛି। କୁହାଯାଉଛି ବିହାରର ଲାଲୁ ରାବିଡ଼ି ଦେବୀ ଫର୍ମୁଲାରେ ନିଜ ସ୍ଥାନରେ ପତ୍ନୀ କଳ୍ପନା ସୋରେନଙ୍କୁ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ କରିବାକୁ ଯୋଜନା କରୁଛନ୍ତି ହେମନ୍ତ ସୋରେନ। ଜମି ହେରଫେର ମାମଲାରେ ହେମନ୍ତଙ୍କୁ 10 ଥର ସମନ ଜାରି କଲାଣି ଇଡି। ଏମିତିକି ସୋମବାର ତାଙ୍କୁ ପଚରାଉଚରା ପାଇଁ ହାଜିର ହେବାକୁ ମଧ୍ୟ କୁହାଯାଇଥିଲା, ହେଲେ ହେମନ୍ତଙ୍କ ପତ୍ତା ମିଳିନଥିବା ଇଡି କହିଥିଲା। କିନ୍ତୁ 24 ଘଣ୍ଟା ପରେ ଫେରି ଆକ୍ସନ ମୋଡ଼କୁ ଆସିଛନ୍ତି ହେମନ୍ତ। ଓଡ଼ିଶା ମୟୂରଭଞ୍ଜର ଝିଅ କଳ୍ପନା ସୋରେନ 2006 ଫେବୃଆରୀ 7ରେ ହେମନ୍ତ ସୋରେନଙ୍କୁ ବିବାହ କରିଥିଲେ। ସେ ଏକ ଘରୋଇ ସ୍କୁଲର ପରିଚାଳନା କରୁଛନ୍ତି। ତାଙ୍କ ବାପା ମା ରାଜନୈତିକ ପରିବାରର ନୁହନ୍ତି, ହେଲେ ହେମନ୍ତ ସୋରେନଙ୍କୁ ବିବାହ କରିବା ପରଠାରୁ 18 ବର୍ଷ ହେବ ସେ ରାଜନୀତିକୁ ଅତି ନିକଟରୁ ଦେଖୁଛନ୍ତି। ସ୍ୱାମୀ ହେମନ୍ତ ସୋରେନଙ୍କ ରାଜନୀତିରେ ଲମ୍ବା ଅନୁଭବ ରହିଛି। ଶ୍ୱଶୁର ଶିବୁ ସୋରେନ ମଧ୍ୟ ରାଜନୀତିରେ ବେଶ ଅଭିଜ୍ଞ ଓ ଦୃଢ଼ ଖେଳାଳି। ଏ ସବୁ ଦିଗ କଳ୍ପନାଙ୍କ ସପକ୍ଷରେ ଯାଉଛି। କଳ୍ପନା ମୁଖ୍ୟମନ୍ତ୍ରୀ ପଦରେ ରହିଲେ ମଧ୍ୟ ପ୍ରଚ୍ଛଦ ପଟରେ ରହି ହେମନ୍ତ ସୋରେନ ହିଁ ଶାସନ ପରିଚାଳନା କରିବେ, ଏଥିରେ ସନ୍ଦେହ ନାହିଁ। ତେବେ ଏନେଇ ଦଳ ପକ୍ଷରୁ ସିଧାସଳଖ କିଛି କୁହାଯାଇନଥିଲେ ବି ଇଡି ଜାଣିଶୁଣି ଏଭଳି ହଇରାଣ କରୁଥିବା ଅଭିଯୋଗ କରିଛି ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା, ଏବଂ ଖୁବ୍ ଶୀଘ୍ର ବିଜେପି ବିରୋଧରେ ମାନହାନୀ ମକଦ୍ଦମା କରିବାକୁ ଚେତାବନୀ ଦେଇଛି ଜେଏମ୍ଏମ୍। क्या इस राज्य का जो मुख्य विरोधी दल है उनके अध्यक्ष और उनके सांसद जिस प्रकार का भाषा बोलते हैं उन पर बहुत जल्द हम लोग आपराधिक मुकदमा करेंगे सीआरपीसी की धारा 499 पर। सोमवार हेमंत सोरेन को दिल्ली वासभवन को जाते ईडी अधिकारी, ହେଲେ ତାଙ୍କୁ ନ ପାଇ ନିରାଶ ହୋଇ ଫେରିବା ବେଳେ ମୁଖ୍ୟମନ୍ତ୍ରୀଙ୍କ ବିଏମ୍ଡବ୍ଲ୍ୟୁ କାର୍କୁ ଜବତ କରି ସାଙ୍ଗରେ ନେଇଥିଲେ। ଏଥିସହ ନଗଦ 36 ଲକ୍ଷ ଟଙ୍କା ଜବତ କରିଛି ଇଡି। ଏହାପରେ ଇଡିର ଆଉ ଏକ ଟିମ୍ ରାଞ୍ଚିସ୍ଥିତ ମୁଖ୍ୟମନ୍ତ୍ରୀଙ୍କ ବାସଭବନକୁ ଯାଇଥିଲେ ମଧ୍ୟ ତାଙ୍କୁ ପାଇନଥିଲେ ବୋଲି କୁହାଯାଇଥିଲା। ତେବେ ସୋରେନ ବଜେଟ୍ ପାଇଁ ବ୍ୟସ୍ତ ଥିଲେ ଓ ବୁଧବାର ହାଜର ହେବେ ବୋଲି କୁହାଯାଇଛି। ମାନ୍ୟ ମୁଖ୍ୟମନ୍ତ୍ରୀ ଅପନେ କୁଛ ନିଜି କାମ ସେ ଶନିବାର କୁ ଦିଲ୍ଲୀ ଗଏ और काम के पश्चात वो दिल्ली से लौट आए। माननीय मुख्यमंत्री केवल एक व्यक्ति नहीं एक संस्थान है। ଇଡି ଚଢ଼ାଉକୁ ନେଇ ଉତ୍ତେଜନା ବଢ଼ୁଥିବାରୁ ଝାଡ଼ଖଣ୍ଡ ରାଜଭବନ, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଓ ବହୁ ଗୁରୁତ୍ୱପୂର୍ଣ୍ଣ ସରକାରୀ କାର୍ଯ୍ୟାଳୟରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ବାସଭବନ, ଇଡି କାର୍ଯ୍ୟାଳୟ ଓ ରାଜଭବନର 100 ମିଟର ପରିଧି ଭିତରେ 144 ଧାରା ଜାରି କରାଯାଇଛି। ବ୍ୟୁରୋ ରିପୋର୍ଟ, କନକ ନ୍ୟୁଜ। Do you or someone you know struggle with speech disorders or hearing loss? At Prapti Speech and Hearing Solutions, we provide comprehensive assistance and professional therapy. Don't hesitate to reach out to us today for help.